9-0 कॉल अब ମୁଁ ପଚାଉନି ଆଜ୍ଞା ୟୁଟ୍ୟୁବର ଲିପୁ ତୁ ଲିପୁ ମତେ ପକାନି ଭିଡିଓ କନି ତୁ ଖେପାକୁ ଭିଡିଓ କର କିଛି ନାହିଁ ସେଠିକି ଚାଲି ଯା ଇଏ ଆମର କେଉଟ ଗାଁ କେଉଟ ଦେଖିଆ କଣ ପଡିଛି ଏଇନେ ଇଏ ମିଳୁଛି କିଛି ନାହାନ୍ତି ତୁ କେମିତି କହିଲୁ ମୋ ଜାଲଟା ଭିଡ଼ିକି ଫଟେଇଦେଲା ଇଏ ଗୋଟେ ଆମ୍ବୁଲି ପକେଇବ ପାଣି ଦି ମଣିଷରେ ଏଠି କିଛି ମାଛ ପଇଲେନି ତ ଆମେ ଏବେ ବର୍ତ୍ତମାନ ନଈକି ଯିବା ଚପାଲ ଏଇ ଭିଡିଓ କରୁଛି ଲାଇଭ କରି ଲାଇଭ ନି ମାଇଲା ଉଠୁନା ଗାଲ ତାକୁ ଏଡିଟିଂ କରା ହବା ଆଜ୍ଞା ମାଛ ନା ପଇସା ନାହିଁ ମାନେ ଲାଗି ଯାଉଛି ଭାଇ ସଜିଆ ହେଲା ଦେଖନ୍ତୁ କେଉଟ ଭାଇ ଆମର ସଜେଇ ଚାଲିଛନ୍ତି ଜାଲକୁ ଆମର ସେଇଟା ବସି ସେଇଟା ବସି ବର୍ତ୍ତମାନ ଆମର ଜାଲଟା ବର୍ତ୍ତମାନ ରେଡି ହେଇଛି ମାଲିକ ଜାଲର ମାଲିକ ଇଏ ଆମ ଗ୍ରାମରେ ପ୍ରାୟ ସମୟ ମାଛ ଧରନ୍ତି ଜାଲକୁ ଖଞ୍ଜି ଲାଗିଛନ୍ତି ବର୍ତ୍ତମାନ ମିଲନ କ୍ୟାମେରା ୟୁଟ୍ୟୁବ ଚ୍ୟାନେଲ ଅଛି ୟାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ମିଲନ ଗେମିଂ ଗାଇସ୍ ତୁ ବାଣ୍ଡ କେଜୁର ସାଉଣ୍ଡ କରୁଛି ହେଲାନି ଆମ୍ବୁଲି ଏଠିକୁ ଆଉଛି ମିଳିଲେ ଭଲ ମାଛ ଧରେ ଭାଇ ବର୍ଷ ଆମେ ଧରିଥିଲୁ ନା ପକେଇବ ନା ଆଉ ସେ ଗୋଟେ ପକେଇ ଆଉଥିଲା ଭଲରେ ଆଗେ ଧରିଥିଲେ ହାଲକା ଜଣା ପଡୁଛି ବାବା ବାରିପଟ ରୋଷେଇ ଗଲାମ ନା ତ ଆମେ ଆଗେ ଖୁରୁସିଆ ଧରିଥିଲୁ ଆଗେ ମୁଁ ଗୋଟେ ଖଣ୍ଡେ ନେଲି ଆଉ ରୋଷେଇ କଲି ଲେଡିଜ ଜିନିଷ ୟୁଜ କରୁଛି ଚିରିଯିବ ଯଦି ମାଇ ବହୁତ ଦିନର ଜାଲ ହେଇଛି କି କଣ ଚୁଙ୍ଗୁଡା ପଡିଛି ହଁ ତତେ ଗାଣ୍ଡି ମାରିଛି ପଡିଛି ସେଠି ହେଲେ ଭାଇ ନା ସଞ୍ଜାତରେ ମୋର ଗୋଟେ ଥର ଗଲୁ ବେହେରା ପର୍ଯ୍ୟନ୍ତ ଏଇ ତଳେ ଗଲୁ ପୁଣି ବେହେରାଠୁ ଆଇଲୁ ତିନିଟା କେରାଣ୍ଡି ଗୋଳି ଉଠି ଗଲୁ ଯେତିକି ବଦିଆ ତାକୁ ଖାଲି ମାଛ ଖାଇବୁ ବଦ୍ରା ଖାଇବୁନି ଏଇ ଜଳେ ଆଗ ଜାଲ ଏମିତି ଖାଲି ହଲେଇ ହଲେଇକି ଝାଡ ଆଉ କିଛି ନାହିଁ କଣ କହିଲି ତତେ କହୁଛି ଯୋଉଠି ଅଳ୍ପ ପାଣି ସେଠି ପକା ଏଠି ମାଛ କାଢିକି ପଳେଇବେ ଜାଲ ପାଇବ ଟିକେ ଏପଟେ ସେଇ ପାଣିରେ ଧୁଅ ସେଠି ମାଛ ଦେଖିଲୁ ଭାଇ ହେରା ଖାଲୁଟା ସେଠି ଗୋଟେ ଦେଖ ଏଇ ପାଖରେ ପଡିବ ନା ଆଉ ଦାରୁରୁ ଥାଇକି ପୁରା ପଡିବ କେତେ ପାଟିଲା ନା କି ଆମର ଗୋଟେ ମଣିଷ ଆମ ଗାଁର ହଁ ମଣିଷ ଏଇଠି ସୁତା ଜଣେ ଝାଡୁନ ତୁ ମାଛ ଖାଇବୁ ଆମେ ଝାଡ଼ିବୁ ମାଛ ଖାଇଦଉଛି ଫେଣି ଗୁଳଉଛି ଦେଖିଲୁ ସେଇଠିକିନା ଗୁଳିଉଛି ସେମିତି କରୁନି ସେଇଠିକିନା ସେଇଠି ଗୁଳଉଛି ସେ ଖାଇ ଗୋଳି ସେମିତି ନ ଝାଡ଼ିଲେ ହବନି ବା ଜଣେ ଧରିକି ଜଣେ ନ ଝାଡ଼ିଲେ ହବନି ମାଛ ପଡୁଛନ୍ତି ଝାଡ଼ିବାକୁ ମଣିଷର ହବ ମୁଁ ତ ସେଇଠି ଯା ସେଇ ପାଖକୁ ମଝିରେ ପକାନି ଖାଲ ଜାଗାରେ ପକାନି ମୋଟେ ଜାଲ ପାଇବ ଜାଲ ଛୋଟ ଜାଲଟା ପାଇବନି ନଈ ଜାଲଟା ମାପ ହେଇକି ଯାଇଛି ଆଉ ଏମିତି ବି ବାକି ତମ ଭାଗ୍ୟ ନ ଆସେ
କ'ଣ ଲେଖା ହବ କହିଲେ ଆଜି ଗୋଟେ ବି ମାଛ ପଇଲେନି ଆମର। ଓକେ ଏପଟେ ଯାଇ ହବନି ନା ସେପଟକୁ। ସେଠି ପକେଇବୁ ସେଇ ଡଳା ଏଇନେ ପକାନି ବିଲୁ ସାଡ଼େ ଯାଇକି ପକେଇବା। ଭାଗିଛି ସବୁ ମତେ ସେପଟୁ ଚିପଳା। ସେଠି ଗୋଟେ ପକେଇବା ଏଠି ଗୋଟେ ପକେଇବା ସେଠି ଗୋଟେ ପକେଇବା। ଏଇଠି ପକେଇବା ଆଉ ନାଇଁ ମାଡ଼ ପଡ଼ିବନି ଅଯଥା। ଡଳା ଆଗକୁ ଆପଣ ଏଇଟା ଖାଲିଟା ବାଣ୍ଡା ଖିଆ ହଁ ପଡ଼ିବ। ଟିକି ମାଛ ପଡ଼ିବେନି ପଡ଼ି ସାରନ୍ତାଣି ଟିକି ମାଛ ପଡ଼ିବେନି ପାଖରେ। ମାଛ ଖାଲି ଫୁଟୁଥିଲେ ଏଇ ଟିକି ଜାଲ ଆଣିଲୁ ଟିକେ ଜାଲ ଆଣିଥିଲୁ ନା କିଛି କହିଲେନି ଭାଇ ଚେକ୍ କରିଦେଲୁ ରାନ ଆମେ ପକେଇଥିଲା ଇଏ ପକେଇବାନି ମାନେ ଖେପା ଆଇଲୁନୁ ବାଇଆ ବାଣ୍ଡା ଆରେ ନେଇକି ଆସିନୁ। ପଡୁନାହାନ୍ତି କିଛି ବା ନାଇଁ ରେ ପକେଇବାନି। କିଏ ପକଉଥିଲା ତମର? ସୋନୁ ନାଇରେ ମୁଁ ପକଉଥିଲି। ବାରିକ ଏଇ ଇଏ ପକେଇବାନି ବା ତୁ ପକେଇବାନି ଯୋଉ ଦୋକାନ ସିଏ କୋଉନ ପକେଇକି ରେ ତ ସେପଟ ସାଇଡ୍ ପକେଇବୁ। ଯେତେ ପକେଇବ ସେପଟ ସାଇଡ୍ ସାଉଣ୍ଡ କର। ଆଉ କଣ ଏତେ ପାଣିରେ ଛାଇ ଯାଇକି ପକେଇବ? ଆଗ ଛାତିଏ ପାଣିରେ ରିଙ୍କୁ ପକଉଥିଲା ଆଉ ପକେଇବ ଭାଇ ଆମର କଣ ଅଭ୍ୟାସ ଅଛି ଛାତି ପାଣି ଯାଇକି ପକେଇଦେବୁ? ତାର ଆଣ୍ଠିଏ ପାଣିରେ ପକେଇବୁ ନା ମିଲିଏ ପକେଇବ ମିଲିଏ ପରେ ତାରି ଉପରେ ପକେଇଦେବା କିରେ ବାକି ମିଲୁ ତାରି ଉପରେ ପକେଇଦେ ମିଲୁ ୟା ପରେ ବାକି ତାକୁ କେଳେଇ ଦେବା ମୋର ଡିଙ୍ଗୁରି ବସିବ ହାଡ଼ ଅଛି କିରେ ଅଛି ନାଗା ନାଗା ଆଗେ ବାଡେଇଛି କଣ ଗୋଟେ ବାଡେଇଛି ନାଗା ସାପ ନାଗା ଆରେ କଣ ବାଡେଇଲା କଣ ଏ ମିଲୁ ଆଡ଼େ ଆଣେ ଆଉ କଣ ବାଡେଇଲା କଣ ସେଠି ଗୋଟେ ଗୋଡି ଫସି ଯାଉଛି ରେ ସେଇଠି ଯା ତାଙ୍କ ବବି ସେମିତି ପଥ ଧରି ଠିଆ ହେଇଛି ଚିଙ୍କୁ ଗଲା ସେଇ ସିଧା ଉଠିଲା ମୁଣ୍ଡ ଟେକି ଗୋଲେଇ କରିପାରୁନି ତତେ ଗାଣ୍ଡି ମାରୁଛୁ ଗୋଲେଇ କରିପାରୁନି ତ ହଁ ତ ଖାଇଛି ଓସାରିଆ ସଦାବେଳେ ପକଉଛୁ କଣ ତ ବାଡ଼ଉଛି ଆଜ୍ଞା ମୁହଁ ଧୋଇନୁ ତୁ ବାଣ୍ଡା ଖିଆ ଆମ ଗାଁ ନଈ ଗୋଟେ ଭିତରେ କଳା ହେଇକି ଛଡା ହବ ଏଇ ଛଡା ଭାଡୁଆ ବେ ଦେ ଭାଡୁଆ ଅଛି ମାଗେ ଆସ ତାକୁ ଖାସୁ କରାହବ ମାଗେ ପକା ଦୌଡୁଛି ଡେଇଁ ଡେଇଁକି ମାଗେ ପକା ଦୌଡୁଛି ଗଡ଼ିସା ବ୍ୟାଗ ଦେଖା ମାଗେ କେତେ ବଡ଼ କହୁଛୁ ପଡ଼ିଛି ରେ ପଡ଼ିଛି ନା ଛୋଡ଼ିଛି ଭାଇ ଦେଖନ୍ତୁ ଚାଉଳ ଦେଖା ମାଛ ଦେଖା ଆମର ଫାଷ୍ଟ ବଇନ୍ ଏଇଟା ହେଲା ଏଇଟା ହଉଛି ପ୍ରଥମ ମାଛ ଆମର ହଲୁଛି କେ ଜୋସେ ଏଇ ଦାଣ ମାନଙ୍କରେ ପକେଇ ଓ ଭାଇ ଦେଖିଲୁ କେମିତି ପକଉଛି ଏଇଠି ପାଖରେ ପଡୁଛି ଆଉ ଟିକେ ଭିତରକୁ ଯିବ ନା ଜାଲ ଯାଆନ୍ତୁ ଅଛି ତତେ ଖାଇଛି ମାଗି ସତରେ ଦେଖିଛି ବା ମାଗି ଯଦି ତୁ ମାଗେ ଦେଖିଥିଲୁ ମାନେ ଆଉ ରହିବୁନି ସେ ମାଗି ଉପରକୁ ଚିକ୍ ଚିକ୍ ମାଇଲେ ମୁଁ ଦେଖିଛି ଜାଲ ଚିକଚିକ ମତ କେରେଣ୍ଡ ରେ କେରେଣ୍ଡ ରହିବେ କେରେଣ୍ଡ ଲତା ପୁଣି ଲାଖେଇଛି ମତଲା କେଦର ମିଳିଲା ଦିନକୁ ଆଉ ଗୋ ପାଡୁନୁ କେତେ ବଡ ଯା ହଉ ମାଗି ଗଡି ସେ ବଡ ଆଉନ୍ତି ପୁଡା ପାଣି ଅଛି କି ପାଣି ଅଛି ଦିଟା ଏକା ପୁରୁଷ ପଡୁନାହାନ୍ତି ପଡିଏ ଆଗକୁ ପଡିଏ ସେ ଠିକ